ବୁଧବାର ପୂର୍ଣ୍ଣିମା ଲେଖିବା। ତେବେ ଅଧିକ ସମୟ ନଷ୍ଟ ନ କରି ଆମେ ପାଠକୁ ଯିବା ଆଉ ଆରମ୍ଭ କରିବା। ପିଲାମାନେ ପ୍ରଥମେ ଆମେ ଉପକ୍ରମ ଲେଖିବା। ତେବେ ଉପକ୍ରମରେ କ'ଣ ଲେଖିବା ଆସ ଦେଖିବା। ଦଶହରା ପରେ କୁମାର ପୂର୍ଣ୍ଣିମା ଆସେ, ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ ଏହା ପାଳିତ ହୋଇଥାଏ। ଏହା ଏକ ଶାରଦୀୟ ପର୍ବ ବା ଉତ୍ସବ। ଶାରଦୀୟ ଉତ୍ସବର ଅର୍ଥ ହେଉଛି ଯେଉଁ ଉତ୍ସବ ବା ପର୍ବ ଶରତ ଋତୁରେ ପାଳିତ ହୁଏ। ଏପରେ ମୁଖ୍ୟତଃ ଏହା କୁମାର ଓ କୁମାରୀମାନଙ୍କର ଖୁବ୍ ଆନନ୍ଦର ଦିନ। ଏହାପରେ ପିଲାମାନେ ଦେଖ, ଏହି ପର୍ବ ବା କୁମାର ପୂର୍ଣ୍ଣିମା ପର୍ବ ଆମେ କାହିଁକି ପାଳିବା ବା କାହିଁକି ପାଳିତ ହୁଏ ଦେଖିବା। ସ୍ୱାସ୍ଥ୍ୟ ରକ୍ଷା ଓ ଆନନ୍ଦ ଲାଭ ଦୃଷ୍ଟିରୁ ଏହି ପର୍ବର ଗୁରୁତ୍ୱ ରହିଛି। ଏହି ଦିବସରେ କୁମାରୀମାନେ ନୂଆ ଜାମା ପିନ୍ଧନ୍ତି। ଚଉରା ମୂଳରେ ଚନ୍ଦ୍ର ଓ ଲକ୍ଷ୍ମୀ ଦେବୀଙ୍କୁ ପୂଜା କରନ୍ତି। ପିଲାମାନେ ତୁମମାନେ ବି କରିଥିବ, ମନେଥିବ ତୁମର। ଏହାପରେ ଶରତ ଋତୁରେ ଆକାଶରେ ମେଘ ନଥାଏ, ଆକାଶ ଓ ଧରଣୀ ରାଣୀ ପରିଷ୍କାର ହୋଇଥାଏ। ଏହି ଦିବସରେ ଜହ୍ନ ଅତି ଉଜ୍ଜଳ ଓ କମନୀୟ ଦିଶେ। ଏହାପରେ ଉତ୍ସବର ବର୍ଣ୍ଣନା, ଏହାକୁ ଆମେ ହେଡ଼ିଂ କରିବା ଉତ୍ସବର ବର୍ଣ୍ଣନା। ପୁନେଇ ଚାନ୍ଦର କିରଣ ଧରା ବୁକରେ ବିଛେଇ ହୋଇ ପଡ଼ିଥାଏ। କୁମାର କୁମାରୀମାନେ ଦଳ ଦଳ ହୋଇ ବୁଲନ୍ତି, ସେମାନଙ୍କର ମୁଖମଣ୍ଡଳରେ ହସର ଜୁଆର ଖେଳି ବୁଲେ। ରାତିରେ କୁମାରୀମାନେ ମନ ଫୁଲାଣିଆ ଗୀତ ଲହରୀରେ ପଲ୍ଲୀର ପରିବେଶକୁ ସରସ ଓ ମୁଖରିତ କରନ୍ତି। ନିଜର ଘରଗୁଡ଼ିକୁ ସମସ୍ତେ ଖୁବ୍ ସୁନ୍ଦର ଭାବରେ ସଜାଇଥାନ୍ତି। ପିଲାମାନେ ତୁମେ କୁମାର ପୂର୍ଣ୍ଣିମାରେ ଘର ସଜାଅ କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଦିନ ତମାମ ପୁଚି ଖେଳ ଓ ଦୋଳି ଖେଳରେ ମାତିଥାନ୍ତି। ଦୋଳିରେ କୁମାରୀମାନେ ଝୁଲିଲା ବେଳେ ଫୁଲ ବଉଳବେଣୀ ଗୀତ ବୋଲନ୍ତି। କାହିଁକି ନାହିଁ ପିଲାମାନେ ଗାଉଥିବ ତୁମେ। ଏହାପରେ ଦେଖିବା କ'ଣ ଲେଖିବା ନା, ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ପିଠାପଣା ହୁଏ, ହୁଏ କି ନାହିଁ। ଏହାପରେ ତ ଆମର ପୁରାଣ ଅନୁସାରେ ଏହି ରାତିରେ ଉଜାଗର ରହିଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସନ୍ଧ୍ୟାରେ ଚାନ୍ଦ ପୂଜା ହୁଏ, ଏକ ମାସ ଧରି ଚାଲିଥିବା। ପରେ ଆମୋଦ ପ୍ରମୋଦ, ଆମୋଦ ପ୍ରମୋଦରେ କ'ଣ ଲେଖିବା ଦେଖ ପିଲାମାନେ। ଏହି ପର୍ବରେ ପ୍ରତ୍ୟେକଙ୍କ ଘରେ ଆନନ୍ଦର ଲହରୀ ଖେଳି ବୁଲେ, ପିଠାପଣା ଖାଇ ପିଲାମାନେ ଖୁସିରେ ମାତିଥାନ୍ତି। କେତେକ ସ୍ଥାନରେ ଖେଳ ପ୍ରତିଯୋଗିତା ମଧ୍ୟ ହୋଇଥାଏ, ନାଟକ ପରିବେଷଣ ମଧ୍ୟ କରାଯାଏ। ଗଞ୍ଜାମ, ପୁରୀ ଏବଂ ସମ୍ବଲପୁର ଅଞ୍ଚଳରେ ଏହା ଖୁବ୍ ଧୁମ୍ଧାମ୍ରେ ପାଳିତ ହୁଏ। ଏହି ସମୟରେ କୃଷକମାନଙ୍କର ମନ ମଧ୍ୟ ଖୁସି ଥାଏ, ସେମାନେ ଡାଳୁଅ ଧାନ ଅମଳ କରି ସାରିଥାନ୍ତି। ସମସ୍ତଙ୍କ ନିକଟରେ ଟଙ୍କା ପଇସା ମଧ୍ୟ ଥାଏ। ସେଦିନ ସବୁ ପ୍ରକାର ଦୁଃଖ ସେମାନେ ପାଶରେ ପକାଇ ଉତ୍ସବରେ ମାତି ଉଠନ୍ତି। ଶେଷରେ ଶେଷ କଥା, ତ ଶେଷ କଥାରେ ଆମେ କ'ଣ ଲେଖିବା ଦେଖ ପିଲାମାନେ। ଆମ ଉତ୍କଳ ଏକ ଧର୍ମ ପ୍ରଧାନ ରାଜ୍ୟ। ଉତ୍କଳ କାହା କୁହାଯାଉଛି ଜାଣିଛ କି ନାହିଁ? ଓଡ଼ିଶାର ଅନ୍ୟ ନାମ ଉତ୍କଳ। ଲୋକେ ବହୁ କାଳରୁ ନାନାବିଧ ଉତ୍ସବ ଓ ପର୍ବପର୍ବାଣି ପାଳନ କରି ଆସୁଛନ୍ତି। ଏହା ପାଳନ କରିବା ଦ୍ୱାରା ଆମ ଜୀବନର ସରସ ଓ ମଧୁମୟ ହୋଇଅଛି ହେଉଅଛି। ତାପରେ କୁମାର ପୂର୍ଣ୍ଣିମା ଦିନର ଆନନ୍ଦ ଓ ମଉଜ ଆମ ସାମାଜିକ ଜୀବନକୁ ମଧ୍ୟ ଉନ୍ନତ କରିଥାଏ। ପିଲାମାନେ ଏବେ ଆମର କୁମାର ପୂର୍ଣ୍ଣିମା ରଚନା ସରିଲା, ଲେଖିପାରିବ ଆରାମସେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ି ରହିବ। ଧନ୍ୟବାଦ।